ହ୍ୟାଲୋ ଭାଇ ଜୁହାର, ଜୟ ମସୁମଲେ, ଜୟ ଜଗନ୍ନାଥ। ନୂଆଖାଇ ଭେଟଘାଟରେ ଆପଣ ଆଜି ଯେନ୍ ପ୍ରୋଗ୍ରାମଟା ହେଉଛି, ଅର୍ଚ୍ଚନାପଡ଼ା ଆଉ ରୁକୁସୁନାପଡ଼ା ଧମାଲ କରୁଛନ୍, ବବାଲ କରୁଛନ୍, ତ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗ୍ବା। ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖିବେ, ଚାଲନ୍ ଭିଡ଼ିଓକୁ ଷ୍ଟାର୍ଟ କର୍ମା। Yeah!
आशा करूँ भिड़ियो भल लगी थी। जब भल लगेगा लाइक शेयर सब्सक्राइब करें मोर चैनल के। आज भिड़ियो इतनी फिर देखा नेक्स्ट भिडियो से तो खुश रहूँ एंजय करूँ। जय मसमली जय जगन्नाथ।